ଆହା, ମୋ ସୁଟୁଟି କେତେ ଦୁର୍ବଳ ହେଇଯାଇଛି ଲୋ ମା। ତାର କେତେ ଦୁଃଖ। କୁନି ଛୁଆଟା କୁଆଡ଼େ ଗଲା? ନେଇଗଲା ମୋ ଧନ ଲୋ। ଆଉନି, ଆଉନି। କେତେ ଭୋକ ହଉ। ଆଉ ନାହିଁ ରେ ଧନ, ସେତିକି ଖା। ଆଉ ଗୋଟିଏ ବଞ୍ଚିଛି। ଇସ୍, କେମିତି ବୋହି ବୋହି ନଉଛି ଦେଖ କୁନିଟା। କେତେ ଦୁର୍ବଳ ହେଇଯାଇଛି। কোন এটা? কোন କଣ ଏଇଟା? କଣ এটা? ଦି ଜଣ ଯାକ ଖଟା ଖାଇ ହେଇଛନ୍ତି। ସାରି ଦେବେ ମୋ ଖଟା ଦିଗ ସବୁ ନାଲ। ଖାଉନି ଯେମିତି ଝିଅଟି। କି ସୁନ୍ଦର, ଦେଖ ଦେଖ। ଚାମଚ ଚାଟୁଛୁ ନା ଖଟା ଚାଟୁଛୁ? ଖାବିନି। ଖାଇବନି ଖଟା? ଆଉ କହିବିନି ମୋ ଧନ ଯେ। ଖାଅ ଖାଅ, କିଛି କହିବିନି। ଓ, ସେ ଯୋଉଟା ଖାଉଛି ଖାଇବୁ, ତତେ ତ ଦଉଛି। ହେଲା, ଦେଖିଲୁ, ମୋ ଝିଅ ଏମିତିଆ ନୁହେଁ। ସେ ଯୋଉ ମସଲାଟା ଲାଗିଛି କି, ମାନେ ଭଲ ଲାଗୁନି ତାକୁ ଫାଷ୍ଟ, ତାପରେ ମସଲାଟା ଚାଟି ସାରିଲା। ଲାଗିଛି। ହୁଁ ମାମା, ଟେଷ୍ଟି। ଦେଖେ କିଏ କିଏ ତିଆରି କରିଛି। ମାମା ତିଆରି କରୁଛି ଖଟା ସୋନୁ ପାଇଁ। ତୋର ଖଟା ସରୁ ମା, ଆଇଲାନି ଆମ୍ବ। ହଁ, ଆମ୍ବ ଆସୁନି। ମୁଁ ଆଉ ତ ଖଟା କରିପାରିବିନି ହେଲା। ବଉଳ ହେଲାନି ଆମ୍ବ, ବଉଳ ହେଲାନି। ଆଉ ବର୍ଷ ଖଣ୍ଡେ ଯାଇ ବାହାରିବ। ଏ ବର୍ଷ କିଛି ଖଟା ଫଟା ନାହିଁ, କାରଣ ଯେତିକି ଖଟା ସବୁ ସାରିବେ, ତାପରେ ଯାହା କଥା। ଆଜ୍ଞା। ନାଇଁ, ଆର ଖଟା, ଆର ଖଟା। ଆଜ୍ଞା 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 ଆଜ୍ଞା। ଖଟା ଖାଉଛି। ଖଟା ଖାଉଛି ଲୋ ମା। ମୁଁ ଜାଣିନଥିଲି ମୋ ଝିଅ ବି ଏମିତି ଖଟା ଖାଇ ହେବ ବୋଲି। ଗାଁରେ ରହିଲେ ତ ସବୁ ହବ ଆଉ। ଧନ, ଭଲ ଲାଗୁଛି? ଗୋଟେ ଟାକରା ଫୁଟେଇ ଦେଲ। ଟାକରା ବୋଲେ କ'ଣ ଜାଣିନି। ଏମିତି ଗୋଟେ ଟାକରା ଫୁଟେଇ ଦେଲ। ଖଟା ଗଳି ପଡିବ। ଏମିତି କରିଦେଲ ମାମା, ଏମିତି କରିଦିଅ, ଏମିତି କରିଦିଅ। ମତେ ଦେଖ, ମତେ ଦେଖ। ଡାକରା ଫୁଟେଇ ଜାଣିନି। ହାଲତ ଖରାପ। ମସଲା। ସରୁ, ଆଉ ଖଟା ନାହିଁ, ଏତିକି ବେଶୀ ହେଲା। ନାଇଁ ନାଇଁ, ପୁଣି ଅନ୍ୟ ଦିନ ଖାଇବ ଯେ। ସବୁଦିନେ ବେଶୀ ଖଟା ଖାଏ, ବେଶୀ ଖଟା ଖାଇଲେ ଝିଅମାନଙ୍କ ପେଟ କାଟିବ। ସବୁବେଳେ ଖାଇବା କଥା ନୁହଁ। ଖାଇବି। ଝିଅମାନଙ୍କ ସବୁ ଧର୍ମ, ସବୁ ହଉଛି ଝିଅମାନଙ୍କର। ଖାଅ ଖାଅ, ଏଇଟା କିଛି ନୁହେଁ, ଏଇଟା କିଛି ନୁହେଁ, ଖାଅ। ଏଇଟା ତାର ବୁତାଟା ଖଟାର, ଆମ୍ବୁଲର। ଆମ୍ବିଲା ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, good morning all of you, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଆମେ ବହୁତ ଭଲରେ ଅଛୁ। ଖରାପ? ନାଇଁ ନାଇଁ, କିଛି ଖରାପ ନାହିଁ, ଭଲ ଅଛୁ। ଏମାନଙ୍କର ଏବେ ଖଟା ଖିଆ ଚାଲିଛି। ଏ ଜାଣିଛୁ, ମୋତେ ଲାଗୁଛି ସେ ମୂଷା ଗୁଡ଼ାକନି ମାନେ ଖାଇବା ନ ପାଇକି ମରିଗଲା ହେଲା, କାରଣ ମୁଁ ମୂଷା ଗୁଡ଼ାକ କାଲି ଦେଖିବା ପାଇଁ ଯାଇଥିଲି, ମୂଷା ପୁରା ଛୋଟ ହେଇଯାଇଛି, ମାନେ ପୁରା ଦୁର୍ବଳ ହେଇଯାଇଛି। ଚୁଇଁ ମୂଷାଟା ବି ମାନେ କ୍ୟୁଟ୍ ଦେଖାଯାଉନି, ପୁରା ଦୁର୍ବଳ ହେଇଯାଇଛି। ଗୋଟେ ମୂଷା ଆଉ ବଞ୍ଚିଛି। କେତେବେଳେ ଖାଇବା ତମର ଦଉଛ? ନାଇଁ, କେତେବେଳେ ଦେଲେ ମାନେ କ'ଣ କରୁଛନ୍ତି କହିଲୁ? ମାନେ ଜାଣିପାରନ୍ତି ଠିକରେ ଯେ ବାଇଗଣ ଫାଇଗଣ ଥୋଇ ଦେଉଛନ୍ତି ଉପରେ, ସେ ନେଇପାରୁଛି କି ନେଇପାରୁନି, ସେମାନେ ମାନେ ସେଇଟା ଦେଖୁନାହାନ୍ତି। ଦିନକୁ ଥରେ ଖାଲି ଦେଇ ଦେଉଛନ୍ତି, ଏତିକି ସରିଲା। ତାପରେ ନନା ବି ଠିକ। ହଁ, ଆଉ ତାପରେ କ'ଣ ହେଲା କହିଲୁ? ପାଣି, ତୁ ବିଶ୍ୱାସ କରି, ମୁଁ ଭିଡ଼ିଓ କରିଛି ହେଲା, ତାକୁ ପାଣି ନେଇକି ଉପରେ ଦେଲି, ସେ ପାଣି ପୁରା 2-3 ମିନିଟ୍ ଯାକେ ପିଇଲା। ମାନେ ଏତେ ଶୋଷ କରୁଥିଲା, ମାନେ ସେ ବଡ଼ ମୂଷାଟାକୁ, ଛୋଟକୁ। ନାହିଁ ତ ଛାଡ଼ ଅଛି ମା, ଛାଡ଼ ସବୁ ତାଠୁ ସବୁ। ନାଇଁ, ମୁଁ ଭାବିଛି ଯେ ଶୀତ ଦିନଟା ଖାଲି ଟିକେ ସରିଯାଉ। ଟିକେ ସରିଲା ପରେ ଉପରକୁ ବାଗେଇକିନା, ତା ଉପରେ ଟିଣ ଫିଣ ଦେଇକିନା ଉପର ଜାଲିକୁ ନେଇଯିବି। ନେଇକିନା ହେଟା ଖାଇବା ମେଞ୍ଚା ମେଞ୍ଚା ଦେବି। ତିନିଟା ବିସ୍କୁଟ ଦେଲି, ସାଙ୍ଗେ ସାଙ୍ଗେ ବୋହି ନେଲେ ତିନିଟା ବିସ୍କୁଟ। ତ ମନେଇକି ଦେବି। କେତେ ବଡ଼ ମୋଟା ହେଇଥିଲା କହିଲୁ? 15 ଦିନ ଭିତରେ କେତେ ମୋଟା କରିଦେଇଥିଲି ତାକୁ। ବାଇଗଣ ଫାଇଗଣ ସେ ଯୋଉ ଖାଉନି। ଆଉ ଘରେ ବୁଟ ମୁଟର ସବୁ ଅଛି, କାହିଁ ବତୁରେଇକି ଦଉଛନ୍ତି? ନାହିଁ, ତମର ବି ବାଇଗଣ ଏକରେ ପୁଚୁଥିବେ। ତାପରେ ବାଇଗଣ ସେ ସବୁବେଳେ ଖାଇବେ। ଗୋଟେ ଜିନିଷ ସବୁବେଳେ ଦେଲେ ସମସ୍ତେ ଖାଇବେ କି? କାରଣ ସେମାନେ ସୁକୁମାରରେ ରହୁଥିଲେ ନା। ଭଲ ଲାଗିଲାନି ମୋତେ, ମୂଷାଟା ମରିଗଲା। ସେ ଆକ୍ଚୁଆଲି ଖାଇବା ନ ପାଇକି ମୂଷା ମରିଯାଉଛି। ତାଙ୍କ ଘରେ ବାହାରେ ରଖିଥିଲେ ଯେ ନାହିଁ। କାଠୁ ଆଣିଲ କି? ଯାହା ଘରୁ ଆଣିଥିଲୁ, ତାଙ୍କର ବାହାରେ ରଖିଥିଲେ। ଖାଇବା ନ ପାଇକି ହିଁ ମୂଷା ମରିଗଲା। ମାସେ ମୁଁ ନେଗ୍ଲେକ୍ଟ କଲେ ସବୁ ଜିନିଷ ମରିଯାଉଛନ୍ତି। ପକେଇଦେଲା, ପକେଇଦେଲା। କାଇଁ ପକେଇଲୁ ଲୋ ମୋ ଝିଅର? ମୁଇଁ ସେ ତାଟା ପକେଇଦେଲା। ସେ ତ ଖାଇସାରିଲା, ପକେଇଦେଲା। ତୁ ବି, ତମେ ବି ଖାଇସାରିକି ଜଲ୍ଦି ପକାଅ, ଘରକୁ ଯିବା, ଖରା ହେଲାଣି। ଆଉ ଖାଇବ? ଖଟା ଖାଇଦେଳ। କରିକି ପଠାଅ। ନିଆଁ ଲିଭିଗଲା ବି ତୋର। ସୋ ଏବେ ଇଭିନିଂର ହେଇଛି 6ଟା ବାଜିଗଲାଣି। ତ ଆମେ ବସିକି ପେସ୍ତା ବାଦାମର ପତ୍ର ଗୁଡ଼ାକ ପୋଡ଼ିକି କିଛି କାମି କରୁଛୁ, ଆଉ କିଛି ନାହିଁ। ତ ଥଣ୍ଡା ତ ବିଲକୁଲ କମିଗଲାଣି, ବସିଛୁ ଟିକେ। ଓକେ, ଆଉ କାହାକୁ ଡାକିଲେ ବି କେହି ଆସୁନାହାନ୍ତି। ମା ତ ସନ୍ଧ୍ୟା ଦେଉଛନ୍ତି। ସୋନାକୁ ଡାକିଲେ ତ ବିଲକୁଲ ଆସୁନି। ତ ବାବା ଏବେ ଆସିଛନ୍ତି, ସେଥିପାଇଁ ଘର ଭିତରେ ବସିକି କ'ଣ କ'ଣ କରୁଛନ୍ତି ବାପ ଝିଅ। ଆମେ ବସିକି ଏବେ ନିଆଁ ସେକି ହେଉଛୁ। ଆସ କିଏ ନିଆଁର ମଜା ନେବ ହାଲକା ହାଲକା ଶୀତରେ। କେତେ ଅନ୍ଧୁଡ଼ିକି ପଡ଼ିଲାଣି ମୁଣ୍ଡରେ। ପଲିଥିନ୍ଟା କେମିତି ଜଳିବ ଖାଲି ଦେଖେ। ଚାଲିଯିବା ପାଇଁ ଇଚ୍ଛା ହେଉଛି। ଚାଲୁନ। କ'ଣ ଚାଲିଯିବା? କେଁ କେଁ କାନ୍ଦିବନି, ଡାକିବନି କିଛି? କାନ୍ଦୁଛ ସେ ତମ ବାପା ପାଖରେ ଅଛି, ତାକୁ ଡାକି ମରୁଛି। ତୁ କାହାକୁ ଦେବୁ ଭୋଟ? ମୁଁ କେବେ ଭୋଟ ଦେଇନି ଆଜି ପର୍ଯ୍ୟନ୍ତ। ମାଧର ଭାଇ, କ'ଣ କ'ଣ ଭାଇ ତମର ଆଉଛନ୍ତି? ମୁଁ ଦେବି ଯୁଗ ଅଜାଙ୍କ ଭାଇକୁ। ଓହୋ, ଆଉ ମାଧର ଭାଇ କି? ନା, କ'ଣ ପାଇଁ କହିଲୁ? ସେ ଫୁଲ ଦେବ ବୋଲେ ତାକୁ ଭୋଟ ଦେଲେ। ଫୁଲ ଦେବା କଥା ନାହିଁ। ମାନେ ମେନ୍ ଜିନିଷ ହେଲା, ଥରେ କ'ଣ ହେଇଛି, ତାଙ୍କର ଦେଖିଦେବି, ତାଙ୍କ ଘର ସାମ୍ନାରେ କେତେ ଫୁଲ ଗଛ ଲଗେଇନାହାନ୍ତି, ଏ ରାସ୍ତାରେ ହିଁ ଲଗେଇଛନ୍ତି ହେଲା। ତ ରାସ୍ତାରେ ଲଗେଇଛନ୍ତି, ତ କିଏ ଗୋଟେ ବୋଧେ ତାଙ୍କର କେତେଟା ଖଣ୍ଡେ ଫୁଲ କିଏ ନେଇଛି ବୋଧେ, ୟା କି ମୁଁ ବୋଧେ କନିଅରି ଫୁଲ ଆଡ଼ୁ ତୋଳୁଥିଲି, ଗୋଟେ କି ଯୋଡ଼େ ଏମିତି ତୋଳେ, ମୁଁ ବେଶୀ ତୋଳେନି। ତୋଳୁଥିଲି ବୋଧେ, ତାଙ୍କ କିଏ ଦେଖିଛି ବୋଧେ। ମୁଁ ତ ଏମିତି, ମୁଁ ତ ଦିନ ରାତିକୁ ପୁରା ଯାଇକି ଚୋରି ଚୋରି କଲା ଭଳିଆ। ଆମ ଘରେ ତ କେତେ ଫୁଲ, ଏମିତି ମୁଁ ତୋଳିଛି, ଦେଖିଛି କେତେ ଫୁଲ ହେଇଛି ବୋଲି, ଗୋଟେ କି ଯୋଡ଼େ ତୋଳିଛି ହାତରେ। ତ ଆସିଲା ବେଳକୁ ତା ମା, ତାଙ୍କର ଯେ ବୁଢ଼ୀ ମା ଜଣେ ସେ ଘରେ ଥିଲେ, ଖାଲି ଗେର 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 ହେଉଛନ୍ତି, ଏଠି ଫୁଲ ନେଇ ଯାଉଛନ୍ତି, ଏମିତି ହେଉଛନ୍ତି, ସେମିତି ହେଉଛନ୍ତି। ମୁଁ କହିଲି, କାହାକୁ ସବୁ ଏତେ କଥା କହୁଛନ୍ତି? ହେଠୁ ମୁଁ କହିଲି, କିଏ ନେଇଛି, କ'ଣ ନେଇଛି? ହେଠୁ ମୋତେ ଭଲ ଲାଗିଲାନି। ମୋର କହିଲି, ମୁଁ ତମର ଫୁଲ ଏଠୁ ନେଇନି କିଛି। ଆଉ ନା, କାହା ବୋହୂ ତମେ? ମୁଁ କହିଲି ଆମ ତାଙ୍କ ବୋହୂ। ହେଠୁ ଆଉ କିଛି କହିଲେନି। ମୁଁ କହିଲି, ଆମ ଘର ଭିତରେ ତ ଯେତିକି ଫୁଲ, ଆମେ ତ ଠାକୁରଙ୍କୁ ଦେଲେ ଠାକୁର ଦେଖେ, ତାକୁ ଭୋଟ ଦେଲେ ତମ ଆଉ ଯିଏ ଘରର ଯିଏ ଦୁଃଖ ନିଜ ଚିନ୍ତା ହଟିଯିବ। ଯିଏ ନିଜର ମାନେ ସାଇଡ଼ରେ ଥିଲେ ଫୁଲ ଗଛ ଟିକେ ଭଗବାନଙ୍କୁ, ଆମକୁ ତ ନାହିଁ, ଭଗବାନଙ୍କୁ ଫୁଲ ଗଛ ଯୋଡ଼େ ଦଉନାହାନ୍ତି। ଆଉ କିଛି Then ଦୁଃଖ ଜଞ୍ଜାର ହଟେଇବ। You have to decided ସେ କ'ଣ କରିବେ। ସତରେ ସେ ଯଦି ଜିତିଯିବ ତାହେଲେ କେମିତି ହେବେ ନୁହଁ? ସେଥିପାଇଁ ମୋର ଇଚ୍ଛା ନାହିଁ। ମାନେ କିଏ ଦେବେ ମୁଁ ଜାଣିନି, ହେଲେ ମୁଁ ଦେବି ଯୁଗ ଅଜା ଭାଇକୁ ଭୋଟ। ଚାଲ, ନିଆଁ ତଲେ ପିଲା, ଯିବା ଘରକୁ ଚାଲେ। ଆମ ଫ୍ୟାମିଲିର ମୋର ଲାଡଲି। ତାପରେ ଆଉ ଆଇନି। ଚାଲ, କ'ଣ ଖାଇବା ବନେଇବା। ଚୁଟି ସବୁ ବାହାରି ପଡ଼ିଲାଣି। ଦେଖେ, କ୍ଲିପ୍ ମାର। କ୍ଲିପ୍ ମାରିଦେଲୁ। भी मेरे हाँ में भी आए तो किथे ମଶା ଲାଗୁଛନ୍ତି ବେ। किथे चलिए ତୁ, किथे चलिए। କେତେ ପିମ୍ପଲ୍ସ ହେଇଗଲାଣି ମୁହଁରେ ଦେଖିଲୁ, ବହୁତ ପିମ୍ପଲ୍ସ ହେଇଗଲାଣି। ପୁଣି ପଳେଇବ କିଛି ଦିନ ପରେ ଆପେ ଆପେ। ମଥା ସିନ୍ଦୁର ତମେ ମୋର, ମୁଁ ତୁମର ନା। ତମେ କହୁଛ ନା ମୁଁ କହୁଛି ନା, ତମେ କହୁଛ ନା ମୁଁ କହୁଛି, ଓ ନୀଳ ସାଗର। କିଏ ଖାଇବ ଚିକେନ କଷା? କୋଉଟାକୁ କୁହାଯାଇଥିଲେ କ'ଣ ଟିକ? ହଁ, ତାର କିଡନୀଟା। ହଁ, ମୁଁ ତ କହୁଛି ଖାଇବ ଝିଅଟା। ଟେବୁଲରେ ଅଛି। ହଁ, ଚିକେନ ମସଲା ନାହିଁ ଯେ ଆଜି କେମିତି ଲାଗିବ କେଜାଣି। ଚିକେନ ମସଲା ନାହିଁ, ମୁଁ ଜାଣିନି ନଥିଲା ବୋଲି। ଥିବ, ଖାଏ ନା ଘରେ। ସାବୁନ ମୋଟା ଦିଅନି, କାମୁଡ଼ି କାମୁଡ଼ି ଖାଇଲେ। ଟିକେ ଗେଲ କରିଦେଲୁ। ହଁ, ଦେଖି ଗେଲ କରିଦେଲୁ। ଅନା ଇଆଡ଼େ ଅନା, ଟିକେ ଟିକେ ଅନା, ଗେଲ ଟିକେ କରିଦେଲୁ। କେମିତି ଗେଲ କରିବା ଲାଗି କହିଥିଲି? କେମିତି ଗେଲ କରିବୁ କହିଥିଲି? ଏଇ କେମିତି ଗେଲ, କେମିତି? ବାବା ଟିକେ ଗେଲ କରିଦେଲୁ ଦେଖି। କେମିତି କହିଲି ଗେଲ କରିବୁ ବୋଲି? କେମିତି ଗେଲ କରିବୁ? ନାଇଁ ନାଇଁ, ସେମିତି ଗ କଥା। ବାବା କଥା ଶୁଣିବ, ବାବା କଥା ଶୁଣିବ, ଯାଅ। କାମ କରିବ। ହଁ, ଗ ଝିଅ ହବ। ହଁ, ଗେଟ୍ ଆଉଟ୍, ଏଠି ଯାଅ। ପଳାଇଲୁ। You get out. ପଳାଅ। ଚलो। ପଳାଇଲୁ, ଚାও ଚାও। ମୁରେ ଦବା ନାଇଲୁ। ତୋର ଚିକେନ ପଡ଼ିବ। ଏଇ ଯଦି ଟିକେ ଗେଲ କରିଦେବୁ। ନାଇଁ ନାଇଁ, ଥାଉ। କ'ଣ କରିବୁ? ଏ ଥାଉ। ଚିକେନ ଆଣିଲା ଶୁଙ୍ଗିବା ପାଇଁ, ଏମିତି ଶୁଙ୍ଗୁ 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 ହେଇକି ତାପରେ ଚେଙ୍ଗିବ। ଆରେ ବ ନାନୀ ନୁଲୋ, ସେ ଅପା ଲାଗିବେ। ଅରେ ବୋପା ଲାଗିବେ ରେଖା ବେ। ଓହୋ, ରେଖାକୁ ତମେ ଡାକୁଛ ଅପା? ରେଖା ବି ଅପା ଲାଗିବେ। ଆଉ ତାହେଲେ ତମେ କ'ଣ ଡାକୁଛ ମୁଁ ଜାଣିନି। ଭାବିଲି ନାନୀ। ଖାଇସାରିଲଣି ଚିକେନ? ଚିକେନଟା କିନ୍ତୁ ମାଟିଆ ମାଟିଆ ଦେଖାଯାଉଛି, ମଟନ ପରିକା। ଖାଇଲା ବେଳେ ଚିକେନ ଖାଇବେ, କିନ୍ତୁ କହିବେ ଦେହ ଖରାପ ହବ, ଖାଉନି। ଆମେ ଖାଇବୁନି, ଆମର ଯେତିକି ନେବା କଥା ଆମେ ନେଇଯାଇଛୁ। ଓଇ ସାବୁନ ବାଲି, ଭାତ ଖାଇବୁନି? ଚିଚି ଖାଇବୁନି? ମାଙ୍କଡ଼ ଛୁଆଟା।